ଆପଣ ସାର୍ ଏ ସିନେମା ପାଇଁ ଟଙ୍କାଟି ବି ପଇସା ନେଇନାହାନ୍ତି କାହିଁକି ସାର୍? ନାଇଁ ସେମିତି ଚର୍ଚ୍ଚା ନୁହେଁ ହଉଛି। ନା, ନା, ନା ସେମିତି ନୁହେଁ ସେଟା କହିଲେ ମୋ ପ୍ରୋଡ୍ୟୁସରଙ୍କ ଉପରୁ ସେଟା ଯିବ ସେ କଥାଟା ସେମିତି ନୁହେଁ ଜମାରୁ ନୁହେଁ କିନ୍ତୁ ଦେଖନ୍ତୁ ମଣିଷ ଜୀବନରେ ବହୁତ କଥା ରହିଥାଏ ଏମିତିରେ ମଣିଷ ଜୀବନରେ ସୁବିଧା ଅଛି ଅସୁବିଧା ଅଛି ତେଣୁକରି ମୁଁ ସେଇଥିପାଇଁ କହିଲି ଯୋଉ ସମ୍ପର୍କ ଯୋଉ ଭାଇଚାରାର କଥା ଯୋଉ ବିଶ୍ୱାସର କଥା ଏଇଟା ସବୁଠୁ ବଡ଼ ଜିନିଷ ଆଜି ଆମେ ଗୋଟେ କାମ କରୁଛେ ଭଲ ପାଇକି ଆମେ କାମ କରୁଛେ ଏବଂ ମୁଁ କାମ କରୁଛି ଗୋଟେ ପାରିଶ୍ରମିକ ମୁଁ ପାଇବି ସେ ପାରିଶ୍ରମିକ ପାଇଲା ପରେ ମୋ ପରିବାରଟି ଚଳିବ ସେଥିରେ କଥା ହଉଛି ଏତିକି ତେଣୁକରି ଯଦି ସାମ୍ନା ଲୋକର ସେମିତି ଅସୁବିଧା ଅଛି ଏବଂ ମୋର ସେମିତି ଅସୁବିଧା ନାହିଁ ଯେ ନାଇଁ ଠିକ୍ ଅଛି ଗୋଟେ ସିନେମାରେ ଯଦି ପାରିଶ୍ରମିକ ନ ମିଳିଛି ବା ଡେରିରେ ମିଳିବ ଯଦି ରହିଲା ତ ଏଥିର ଅସୁବିଧା କ'ଣ ଅଛି ବା ସହଯୋଗର କଥାଟା ବା ସହାୟତାର ଯଦି ହାତଟା ଆପଣ ବଢ଼େଇବେ ସେଥିରେ ଅସୁବିଧା କ'ଣ ଅଛି ମୋତେ